ନମ୍ବର 1, ରାସନ କାର୍ଡଧାରୀଙ୍କୁ 1000 ଟଙ୍କା ସହାୟତା। ଖାଦ୍ୟ ସୁରକ୍ଷା ଯୋଜନାର ହିତାଧିକାରୀ ପରିବାରକୁ 1000 ଟଙ୍କା ଲେଖାଏଁ ସହାୟତା ମିଳିବ ବୋଲି ଗତ 27 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ସେହି ଅନୁଯାୟୀ ଏହି ଅର୍ଥ ବଣ୍ଟନ କରିବାକୁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପ୍ରସ୍ତୁତି ଆରମ୍ଭ କରିଛି। ଆଜି ବିଭାଗୀୟ ସଚିବ ଏନେଇ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ଅର୍ଥ ବଣ୍ଟନ ତୁରନ୍ତ ଆରମ୍ଭ କରିବା ପାଇଁ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସମସ୍ତ ହିତାଧିକାରୀ ଏହି ଅର୍ଥ ପାଇବେ। ଏ ବାବଦକୁ ମୋଟ 955 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ବିଭାଗ ଆକଳନ କରାଯାଇଛି। ସେହି ଅନୁଯାୟୀ ଜିଲ୍ଲାପାଳମାନଙ୍କୁ ଅବଗତ କରାଯାଇଛି। ନମ୍ବର 2, ଗ୍ରାହକଙ୍କୁ 3 ମାସ ଇଏମ୍ଆଇ ମହଲତ ଦେଲେ ବ୍ୟାଙ୍କ। ଲକଡାଉନ ପରିପ୍ରେକ୍ଷୀରେ ଗ୍ରାହକଙ୍କଠାରୁ ଋଣ କିସ୍ତି ଆଦାୟରେ 3 ମାସର ମହଲତ ଦେବା ପାଇଁ ରିଜର୍ଭ ବ୍ୟାଙ୍କ ବାଣିଜ୍ୟିକ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଏନେଇ ବ୍ୟାଙ୍କଗୁଡ଼ିକ କିଛି ନିର୍ଦ୍ଦେଶନାମା ଜାରି କରିନଥିବାରୁ ଗ୍ରାହକମାନେ ଦ୍ୱନ୍ଦ୍ୱରେ ଥିଲେ। କିନ୍ତୁ ଆଜି 10ଟି ସରକାରୀ ବ୍ୟାଙ୍କ ଋଣ କିସ୍ତି ଆଦାୟକୁ ସ୍ଥଗିତ ରଖିବେ ବୋଲି କହିଛନ୍ତି। ସେହି ବ୍ୟାଙ୍କଗୁଡ଼ିକ ହେଲା ପଞ୍ଜାବ national bank, bank of Baroda, union bank of India, IDBI bank, Canara bank, syndicate bank, Indian overseas bank, Indian bank, UCO bank ଏବଂ central bank of India. March, April ଏବଂ ମେ ମାସର କିସ୍ତି ଆଦାୟ ନ କରିବା ପାଇଁ ବ୍ୟାଙ୍କଗୁଡ଼ିକ ନିଷ୍ପତ୍ତି ନେଇଥିବା ଜଣାଯାଇଛି। ମାର୍ଚ୍ଚ 1 ତାରିଖରୁ ମେ 31 ତାରିଖ ପର୍ଯ୍ୟନ୍ତ କିସ୍ତି ଆଦାୟ ସ୍ଥଗିତ ରଖାଯାଇଛି। ନମ୍ବର 3, ଭଦ୍ରକରେ ମହାମାରୀ ପଜିଟିଭ୍ ଚିହ୍ନଟ ପରେ କଡ଼ାକଡ଼ି ହେଲା ଲକଡାଉନ। ସାରା ଦେଶ ସମେତ ଓଡ଼ିଶାରେ ଲକଡାଉନ ଚାଲିଥିବା ବେଳେ ଭଦ୍ରକ ସହରରେ ଲକଡାଉନ କଡ଼ାକଡ଼ି ହୋଇଛି। ଓଡ଼ିଶାର ଚତୁର୍ଥ ପଜିଟିଭ୍ କେସ୍ ଭଦ୍ରକରେ ଚିହ୍ନଟ ହେବା ପରେ ଏବେ ଭଦ୍ରକ ସହରରେ ଆତଙ୍କ ଖେଳିଯାଇଛି। ଯେହେତୁ ଦୁବାଇରୁ ଫେରିବା ପରେ ସେହି ଯୁବକ ଜଣକ କେଉଁଆଡ଼େ ବୁଲାବୁଲି କରିଛନ୍ତି ଏବଂ କାହା ସହିତ ସାକ୍ଷାତ କରିଛନ୍ତି, ତାହାକୁ ନେଇ ଜିଲ୍ଲା ପ୍ରଶାସନ ତନଘନ ଉଦ୍ୟମ ଜାରି ରଖିଛନ୍ତି। ଚେକିଂକୁ ଜୋରଦାର କରାଯାଇଛି। ଭଦ୍ରକ ଅଞ୍ଚଳର କେବଳ ଔଷଧ ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ଅନ୍ୟପଟେ ଚତୁର୍ଥ ଆକ୍ରାନ୍ତଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଛି। ନମ୍ବର 4, ଆଜି ଉତ୍କଳ ଦିବସ। ସମସ୍ତଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ଭାଇରସ ଯୋଗୁଁ ସମଗ୍ର ଭାରତ ସମେତ ଓଡ଼ିଶା ଲକଡାଉନ ଘୋଷଣା ହୋଇଥିବାରୁ ଉତ୍କଳ ଦିବସକୁ ନିରାଡମ୍ବର ଭାବେ ପାଳନ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଉତ୍କଳ ଦିବସ ପାଳନ ନେଇ କୌଣସି ସ୍ଥାନରେ ସାତ ଜଣରୁ ଅଧିକ ଲୋକ ଏକାଠି ନ ହେବାକୁ କୁହାଯାଇଛି। ଏହି ଉତ୍କଳ ଦିବସ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଦିନମାନଙ୍କରେ ଓଡ଼ିଶାର ପ୍ରଗତି ଓ ଅଗ୍ରଗତି ପାଇଁ ପ୍ରାର୍ଥନା କରୁଛି। ଆମେ ଓଡ଼ିଆମାନେ ଆମ ଏକତା, ବୀରତ୍ୱ ଓ ସ୍ୱାଭିମାନ ପଣିଆ ପାଇଁ ପରିଚିତ। ହେଲେ ଏବେ ବୀରତ୍ୱ ନୁହେଁ, ଆମେ ଏକତା ଓ ସ୍ୱାଭିମାନ ପଣିଆ ଦୁନିଆକୁ ଦେଖାଇବାର ସମୟ। ଆସନ୍ତୁ, ଦୃଢ଼ତାରେ ମହାମାରୀ ମୁକାବିଲା କରିବା ସହ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ନମ୍ବର 5, ଦ୍ରୁତଗତିରେ ବୃଦ୍ଧି ପାଉଛି ଭାରତରେ ଆକ୍ରାନ୍ତଙ୍କ ସଂଖ୍ୟା। ଦେଶରେ ତୀବ୍ର ବେଗରେ ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ଦେଶରେ 1618 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଭାରତରେ 52 ଜଣଙ୍କ ଜୀବନ ନେଇଛି। ଦେଶରେ ସଂକ୍ରମିତ ରାଜ୍ୟ ତାଲିକାରେ କେରଳକୁ ପଛରେ ପକାଇ ମହାରାଷ୍ଟ୍ର ଏବେ ଶୀର୍ଷରେ ରହିଛି। ନମ୍ବର 6, ମହାମାରୀ ମୁକାବିଲା ପାଇଁ କେନ୍ଦ୍ର ଆଗରେ ଦାବି ରଖିଲା ଓଡ଼ିଶା। ମହାମାରୀ ମୁକାବିଲା ନେଇ କେନ୍ଦ୍ର ଆଗରେ ଦାବି ରଖିଲେ ରାଜ୍ୟ ସରକାର। ମହାମାରୀ ପରୀକ୍ଷା ପାଇଁ ଅଧିକ କିଟ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ମୁଖ୍ୟ ଶାସନ ସଚିବ। ଅଧିକ ପରିମାଣରେ ମେଡିକାଲ ଉପକରଣ ଯୋଗାଇ ଦେବାକୁ ଦାବି କରିଛନ୍ତି। ଏହା ସହିତ ରାଜ୍ୟ ବାହାରେ ଥିବା ଶ୍ରମିକଙ୍କୁ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟ ସଚିବଙ୍କ ସମେତ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। ନମ୍ବର 7, ଆମେରିକା ପାଇଁ ଆଗାମୀ 2 ସପ୍ତାହ ଅତ୍ୟନ୍ତ ଯନ୍ତ୍ରଣାଦାୟକ, କହିଲେ ରାଷ୍ଟ୍ରପତି ଟ୍ରମ୍ପ। ଆମେରିକାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3416ରେ ପହଞ୍ଚିବା ପରେ ରାଷ୍ଟ୍ରପତି ଟ୍ରମ୍ପ ଚେତାବନୀ ଦେଇ କହିଛନ୍ତି ଯେ ଆମେରିକା ପାଇଁ ଆଗାମୀ 2 ସପ୍ତାହ ହେବ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ହ୍ୱାଇଟ୍ ହାଉସ୍ରେ ଏକ ସାମ୍ବାଦିକ ସମ୍ମିଳନୀରେ ଟ୍ରମ୍ପ କହିଛନ୍ତି ଯେ ଘଟଣା ଖୁବ୍ ଯନ୍ତ୍ରଣାଦାୟକ ହେବାକୁ ଯାଉଛି। ଆଗାମୀ 2 ସପ୍ତାହ ହେବ ଅତ୍ୟନ୍ତ ଯନ୍ତ୍ରଣାଦାୟକ। ମହାମାରୀକୁ ଟ୍ରମ୍ପ ପ୍ଲେଗ୍ ବେମାରୀ ସହ ତୁଳନା କରିଛନ୍ତି। ସେ କହିଛନ୍ତି, "ମୁଁ ଚାହେଁ ଆଗରେ ଥିବା ଦୁଃସମୟ ସମ୍ମୁଖୀନ ହେବାକୁ ସମସ୍ତ ଆମେରିକୀୟ ପ୍ରସ୍ତୁତ ରୁହନ୍ତୁ।" ଶୀର୍ଷସ୍ତରୀୟ ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ସହଜରେ ସମ୍ପ୍ରସାରିତ ହୋଇଯାଉଥିବା ଭୂତାଣୁକୁ ରୋକିବାକୁ କଡ଼ା ସାମାଜିକ ଦୂରତା ବଜାୟ ରଖିବା ହିଁ ଏକମାତ୍ର ଉପାୟ। ଏକମାତ୍ର ଆଚାର ବ୍ୟବହାର, ପ୍ରତ୍ୟେକଙ୍କର ଆଚାର ବ୍ୟବହାର ହିଁ ଆଗାମୀ 30 ଦିନ ମଧ୍ୟରେ ଏହି ମହାମାରୀ ସମ୍ପ୍ରସାରଣର ଗତିପଥ ପରିବର୍ତ୍ତନ କରିପାରିବ। ନମ୍ବର 8, ରେଳ ଡବାରେ ହେବ 3.2 ଲକ୍ଷ ଆଇସୋଲେସନ୍ ବେଡ୍। ମହାମାରୀ ରୋଗୀମାନଙ୍କୁ ଆଇସୋଲେସନରେ ରଖିବା ପାଇଁ ରେଲୱେ ପକ୍ଷରୁ 20,000 କୋଚ୍କୁ ଆଇସୋଲେସନ୍ ୱାର୍ଡରେ ପରିଣତ କରାଯାଉଛି। ଏହାଦ୍ୱାରା 3.2 ଲକ୍ଷ ବେଡ୍ ଯୋଗାଇ ଦିଆଯାଇପାରିବ। 16ଟି ଜୋନ୍ ମଧ୍ୟରୁ ସିକନ୍ଦରାବାଦରେ ଥିବା ଦକ୍ଷିଣ କେନ୍ଦ୍ରୀୟ ରେଲୱେ ମୁଖ୍ୟାଳୟ ସର୍ବାଧିକ 486ଟି କୋଚ୍କୁ ଆଇସୋଲେସନ୍ ୱାର୍ଡରେ ପରିବର୍ତ୍ତନ କରିବା ଲାଗି ମଞ୍ଜୁରୀ ପ୍ରଦାନ କରିଛି। ସେହିପରି ମୁମ୍ବାଇସ୍ଥିତ କେନ୍ଦ୍ରୀୟ ରେଲୱେ ମୁଖ୍ୟାଳୟ 482ଟି କୋଚ୍ ଯୋଗାଇ ଦେଇଛି। ପ୍ରଥମ ପର୍ଯ୍ୟାୟରେ 5000 କୋଚ୍କୁ ଆଇସୋଲେସନ୍ ୱାର୍ଡରେ ପରିବର୍ତ୍ତନ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଏଥିରେ 80,000 ବେଡ୍ ହୋଇପାରିବ। କେବଳ ନନ୍ ଏସି ଆଇସିଏଫ୍ ସ୍ଲିପର କୋଚ୍ଗୁଡ଼ିକୁ କ୍ୱାରେଣ୍ଟାଇନ୍ ବା ଆଇସୋଲେସନ୍ ୱାର୍ଡରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ବିସିଜି ଟିକା ଦିଆଯାଇଥିବା ଦେଶରେ ଭାଇରସ ଆତଙ୍କ ହେବ କମ୍। ଯେଉଁ ଦେଶରେ ଟିବି ପାଇଁ ପ୍ରତିଷେଧକ ଟିକା ବିସିଜିର ବ୍ୟବହାର କରାଯାଇଛି, ସେସବୁ ଦେଶରେ ମହାମାରୀ ଆତଙ୍କ କମ୍ ଦେଖାଯିବ ବୋଲି New York institute of technology ବିଭାଗର ବାୟୋଲୋଜିକାଲ ସାଇନ୍ସ ପକ୍ଷରୁ ହୋଇଥିବା ଏକ ସର୍ଭେ ରିପୋର୍ଟରେ ଦର୍ଶାଯାଇଛି। ଭାରତରେ ମହାମାରୀ ଦ୍ୱାରା କମ୍ କ୍ଷତି ହେବ ବୋଲି ରିପୋର୍ଟରେ ପ୍ରକାଶ ପାଇଛି। ଭାରତରେ ଗତ 72 ବର୍ଷ ଧରି ଶିଶୁ ଜନ୍ମ ହେବା ପରେ ଟିବି ପାଇଁ ପ୍ରତିଷେଧକ ଟିକା ବିସିଜି ଦେବା ପ୍ରକ୍ରିୟା ଜାରି ରହିଛି। ଭାରତରେ 1948ରେ ଏହି ଟିକାକରଣ ଆରମ୍ଭ ହୋଇଥିବା ବେଳେ 1962ରେ ଏହାକୁ ଟିବି ନିରାକରଣ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ପୃଥିବୀର ଯେଉଁ ସବୁ ଦେଶରେ ବିସିଜି ଟିକା ଦିଆଯାଇ ନାହିଁ, ସେଠାରେ ମହାମାରୀ ଆତଙ୍କ ସୃଷ୍ଟି କରିଛି। ଇଟାଲୀରେ 1981 ଠାରୁ ବିସିଜି ଟିକାକରଣ କାର୍ଯ୍ୟକ୍ରମକୁ ବନ୍ଦ କରାଯାଇଥିଲା। ତେଣୁ ଏଠାରେ ମହାମାରୀ ମୃତ୍ୟୁ ସଂଖ୍ୟା ଅଧିକ ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ଟିବି ରୋଗରେ ଫୁସ୍ଫୁସ୍ ସଂକ୍ରମଣ ହୋଇଥାଏ। ଏହାକୁ ରୋକିବା ଲାଗି ଭାରତରେ ଶିଶୁ ଜନ୍ମ ପରେ ବିସିଜି ଟିକାର ପ୍ରୟୋଗ କରାଯାଇଥାଏ। ନମ୍ବର 10, ପୁରୁଣା ରୋଗୀଙ୍କ ରକ୍ତରେ ହେଲା ନୂତନ ରୋଗୀଙ୍କ ସଫଳ ଚିକିତ୍ସା। ଭାଇରସର ଭୟଙ୍କର ସ୍ଥିତି ମଧ୍ୟରେ ଏକ ଖୁସି ଖବର ସାମ୍ନାକୁ ଆସିଛି। ଭାଇରସ ଦ୍ୱାରା ସଂକ୍ରମିତ ପାଞ୍ଚ ଜଣ ଗୁରୁତର ରୋଗୀଙ୍କ ଚିକିତ୍ସା ରକ୍ତରେ କରାଯାଇଛି। ଏହି ରକ୍ତ ସେହି ରୋଗୀମାନଙ୍କର ଥିଲା, ଯେଉଁମାନେ ପୂର୍ବରୁ ଭାଇରସ ସଂକ୍ରମିତ ହୋଇଥିଲେ। ଏହି ଚିକିତ୍ସା ପଦ୍ଧତି ଚାଇନାର ଏକ ଡାକ୍ତରଖାନାରେ କରାଯାଇଥିଲା। ତିନି ଜଣ ରୋଗୀଙ୍କୁ ଡାକ୍ତରଖାନାରୁ ପୁଣି ପଠାଇ ଦିଆଯାଇଛି। ଦୁଇ ଜଣ ଏବେ ବି ହସ୍ପିଟାଲରେ ଅଛନ୍ତି, କିନ୍ତୁ ପୂର୍ବ ଅପେକ୍ଷା ବହୁତ ଭଲ ଅବସ୍ଥାରେ ଅଛନ୍ତି। ଏହି ରୋଗୀଙ୍କ ଚିକିତ୍ସା କରୁଥିବା ଡାକ୍ତରଙ୍କ କହିବା ଅନୁସାରେ, ଏହି ଚିକିତ୍ସା ପଦ୍ଧତି ଜଣେ ବୟସ୍କ ରୋଗୀଙ୍କ ରକ୍ତ ଦ୍ୱାରା ଆରୋଗ୍ୟ ହୋଇପାରିବ। ବୈଜ୍ଞାନିକମାନେ ପୁରୁଣା ରୋଗୀଙ୍କ ରକ୍ତରେ ନୂତନ ରୋଗୀଙ୍କୁ ଚିକିତ୍ସା କରିବାର କୌଶଳକୁ କୋଭାଲାଣ୍ଟ ପ୍ଲାଜମା କହୁଛନ୍ତି। ଏହାଦ୍ୱାରା ଅନେକ ରୋଗ ଭଲ ହୋଇଯାଇଛି। ଏହାଦ୍ୱାରା ନୂତନ ରୋଗୀଙ୍କ ରକ୍ତରେ ଠିକ୍ ହୋଇଥିବା ପୁରୁଣା ରୋଗୀଙ୍କ ରକ୍ତ ରଖି ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରାଯାଉଛି। ନମ୍ବର 11, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପୃଥିବୀ ଉପରେ ଆସିଛି ଭାଇରସ ସଙ୍କଟ, କହିଲେ ଜାତିସଂଘ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଏବେ ପୃଥିବୀ ଉପରେ ଭାଇରସ ସଙ୍କଟ ଦେଖାଦେଇଛି। ବିଭିନ୍ନ ରାଷ୍ଟ୍ର ପାରସ୍ପରିକ ଭେଦଭାବ ଭୁଲି ଏକଜୁଟ ହୋଇ ଏହାର ମୁକାବିଲା କରିବା ଆବଶ୍ୟକ ବୋଲି ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସ୍ ଆହ୍ୱାନ ଦେଇଛନ୍ତି। ଭାଇରସ ଯୋଗୁଁ ପୃଥିବୀର ମାନବ ସମାଜ ଉପରେ ବିପଦ ଘୋଟି ଆସିଛି। ଏହା ଯୋଗୁଁ ପୃଥିବୀର ଆର୍ଥିକ ମାନଦଣ୍ଡ ଦୋହଲି ଯାଇଛି। ଯୋଜନାବଦ୍ଧ ଭାବେ ଭାଇରସ ସଙ୍କଟର ମୁକାବିଲା କରିବା ଲାଗି ସେ ପ୍ରତିଟି ଦେଶକୁ ଆଗେଇ ଆସିବାକୁ କହିଛନ୍ତି। ପୃଥିବୀର ସମସ୍ତ ବିକଶିତ ରାଷ୍ଟ୍ର ଏନେଇ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ଅନ୍ୟ ଦେଶ ସହିତ ହାତ ମିଳାଇ କାମ କରିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। ନମ୍ବର 12, ହାଇଦ୍ରାବାଦ ଆଇଆଇଟିର ଉଦ୍ଭାବନ, ମାତ୍ର 5000 ଟଙ୍କାରେ ଭେଣ୍ଟିଲେଟର। ଭାରତରେ ଭୂତାଣୁ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆଗକୁ ପରିସ୍ଥିତି ଖରାପ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ଏଭଳି ସ୍ଥିତିରେ ବିଶେଷ କରି ଭେଣ୍ଟିଲେଟର ଅଭାବ ପରିଲକ୍ଷିତ ହୋଇପାରେ। ତେବେ ଏହି ସମସ୍ୟାର ପ୍ରତିକାର ପାଇଁ ଆଇଆଇଟି ହାଇଦ୍ରାବାଦ ଏକ ପରାମର୍ଶ ଦେଇଛି। ଅଧିକ ପରିମାଣର ଶସ୍ତା ଭେଣ୍ଟିଲେଟର ନିର୍ମାଣ କରାଯାଇ ଚାହିଦା ପୂରଣ କରାଯାଇ ପାରିବ ବୋଲି ଏହା କହିଛି। ରୋଗୀଙ୍କ ଚିକିତ୍ସା ପାଇଁ ଶସ୍ତା ଭେଣ୍ଟିଲେଟର ବ୍ୟବହାର କରାଯାଇ ପାରିବ। ଏମିତିକି ଏହାକୁ ଚଳାଇବା ପାଇଁ ବିଦ୍ୟୁତର ଆବଶ୍ୟକ ପଡ଼ିବ ନାହିଁ। ଏହାର ମୂଲ୍ୟ 5000 ଟଙ୍କାରୁ କମ୍ ହେବ। ଏହି କ୍ଷୁଦ୍ର ଡିଭାଇସ୍ ବ୍ୟାଗ୍ ଭାଲ୍ଭ ମାସ୍କକୁ ବ୍ୟୟ ସାପେକ୍ଷ ଭେଣ୍ଟିଲେଟରର ବିକଳ୍ପ ଭାବେ ବ୍ୟବହାର କରାଯାଇପାରିବ। ଜରୁରୀକାଳୀନ ସ୍ଥିତିରେ ରୋଗୀଙ୍କ ଶ୍ୱାସକ୍ରିୟାକୁ ସ୍ୱାଭାବିକ କରିବାରେ ଏହା ସହାୟକ ହେବ। ଏହାର ଆଉ ଏକ ନାମ ଅମ୍ବୁ ବ୍ୟାଗ୍ ମଧ୍ୟ ରଖାଯାଇଛି। ଏହା ଏକ ହ୍ୟାଣ୍ଡ ହେଲ୍ଡ ଡିଭାଇସ୍ ଏବଂ ଏହାକୁ ମାନୁଆଲ ଭାବେ ବ୍ୟବହାର କରାଯାଇପାରିବ। ନମ୍ବର 13, ସଫେଇ କର୍ମଚାରୀଙ୍କୁ ଟଙ୍କା ମାଳ ପିନ୍ଧେଇଲେ କଲୋନୀବାସୀ। ଦେଶବ୍ୟାପୀ ଭୂତାଣୁର ପ୍ରକୋପ ବଢ଼ି ଚାଲିଥିବା ବେଳେ ସଫେଇ କର୍ମଚାରୀମାନେ ନିଜ ଜୀବନକୁ ବିପଦରେ ପକାଇ ରାସ୍ତାଘାଟ, ଗଳିକନ୍ଦିରୁ ଅଳିଆ ଆବର୍ଜନା ସଫା କରୁଛନ୍ତି। ଏପରି ସମ୍ବେଦନଶୀଳ ସମୟରେ ସେମାନଙ୍କ କାର୍ଯ୍ୟର ଗୁରୁତ୍ୱକୁ ବୁଝି ସେମାନଙ୍କୁ ଏକ ନିଆରା ଢଙ୍ଗରେ ସ୍ୱାଗତ କରିଛନ୍ତି ପଞ୍ଜାବର ନାଭା କଲୋନୀବାସୀ। ମଙ୍ଗଳବାର ସକାଳେ ନାଭା କଲୋନୀରେ ସଫେଇ କର୍ମଚାରୀ ଯେତେବେଳେ ଲୋକଙ୍କ ଘର ସମ୍ମୁଖରୁ ଆବର୍ଜନା ଉଠାଉଥିଲେ, ସେତେବେଳେ କଲୋନୀବାସୀ ଛାତ ଉପରେ ରହି ସେମାନଙ୍କ ଉପରକୁ ଫୁଲ ପକାଉଥିଲେ। କେବଳ ଏତିକି ନୁହେଁ, କେତେଜଣ କଲୋନୀ ବାସିନ୍ଦା ସଫେଇ କର୍ମଚାରୀଙ୍କୁ ଟଙ୍କା ମାଳ ପିନ୍ଧେଇଥିଲେ। କଲୋନୀବାସୀଙ୍କ ଏଭଳି ଉଦ୍ୟମକୁ ମଧ୍ୟ ପ୍ରଶଂସା କରାଯାଇଛି। ନମ୍ବର 14, ସାନିଟାଇଜ୍ ହେଲା ରାଜଧାନୀ ଭୁବନେଶ୍ୱର ରାଜରାସ୍ତା। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ପୁରା ରାଜଧାନୀକୁ ଜୀବାଣୁମୁକ୍ତ କରିବା ପାଇଁ କାମ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କାଲି ଭୁବନେଶ୍ୱର ବାପୁଜୀ ନଗର ଅଞ୍ଚଳକୁ ସାନିଟାଇଜ୍ କରାଯାଇଛି। ରାଜମହଲ ଛକରୁ ଶିଶୁଭବନ ଛକ ମଧ୍ୟରେ ଥିବା ସମସ୍ତ ରାସ୍ତାଘାଟ, ଦୋକାନ ବଜାରକୁ ରାସାୟନିକ ପାଣି ସ୍ପ୍ରେ କରି ବିଶୋଧନ କରାଯାଇଛି। ଏଥିସହ ବାପୁଜୀ ନଗରର ସମସ୍ତ ଗଳିକନ୍ଦିରେ ମଧ୍ୟ ରାସାୟନିକ ସ୍ପ୍ରେ କରାଯାଇଛି। ସହରର ବିଭିନ୍ନ ସ୍ଥାନକୁ ସାନିଟାଇଜର ସହାୟତାରେ ସଫା କରାଯାଇଛି। ଅଗ୍ନିଶମ ବିଭାଗର 15 ଜଣିଆ ଟିମ୍ ଏହି କାମରେ ନିୟୋଜିତ ହୋଇଛନ୍ତି। ମହାମାରୀ ସଂକ୍ରମଣ ଯୋଗୁଁ ସମସ୍ତେ ଭୟଭୀତ ଥିବା ବେଳେ ପରିଷ୍କାର ରହିବା ପାଇଁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି। ଏହି ପରିପ୍ରେକ୍ଷୀରେ କେବଳ ଘର ନୁହେଁ, ରାସ୍ତାଘାଟରୁ ଆରମ୍ଭ କରି ଚଳପ୍ରଚଳ କରୁଥିବା ସମସ୍ତ ସ୍ଥାନକୁ ବିଶୋଧନ